ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୁଁ ଜଣାଇଛି ଯେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିଶେଷତ୍ୱମାନ ଏବଂ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଆପଣଙ୍କୁ ମୁଁ ଦେଖାଉଛି। ତ ଇଏ ହେଉଛନ୍ତି ଆମର ବାବା ଭୂଷଣ୍ଡେଶ୍ୱର, ଏସିଆର ସର୍ବବୃହତ୍ତମ ଏବଂ ସର୍ବପ୍ରାଚୀନ ଶିବ ମନ୍ଦିର। ତାପରେ ଦେଖିବା ମୁକ୍ତେଶ୍ୱର ମନ୍ଦିର। ଏହା ମୁକ୍ତେଶ୍ୱର ମନ୍ଦିର ଆମର 2 ନମ୍ବର ପୋଜିସନରେ ରହୁଛି। ଏହା ଏକ ସୁନ୍ଦର ଏବଂ ବୈଭବଶାଳୀ ଚମତ୍କାର ମନ୍ଦିର। ଏ ହେଉଛି ଲଲିତଗିରି। ଏ ଲଲିତଗିରିରେ ବହୁ ପର୍ଯ୍ୟଟକ ପ୍ରତିଦିନ ରୁଣ୍ଡ ହୁଅନ୍ତି ଏବଂ ଏହାର ମହତ୍ଵ ହେଉଛି ଏହା ବହୁତ ପୁରୁଣା ମନ୍ଦିର। ରତ୍ନଗିରି, ଏହି ରତ୍ନଗିରିରେ ବୌଦ୍ଧର ସ୍ଥାପନମାନ ଦେଖିବାକୁ ମିଳେ ଏବଂ ବୌଦ୍ଧ କୀର୍ତ୍ତି ପାଇଁ ଏହା ବହୁତ ପ୍ରସିଦ୍ଧ ଅଟେ। ବୌଦ୍ଧ କୀର୍ତ୍ତିର ଗାରିମା କେବଳ ଏଠି ଦେଖିବାକୁ ମିଳେ ନାହିଁ। ଆସନ୍ତୁ ଦେଖିବା ଧବଳଗିରି। ଏହି ଧବଳଗିରି ଯେଉଁ ମନ୍ଦିର ରହିଛି, ଏହି ମନ୍ଦିରରେ ଚତୁଃପାର୍ଶ୍ୱରେ ବୁଦ୍ଧଙ୍କର କୀର୍ତ୍ତିମାନ ବିରାଜମାନ କରିଛନ୍ତି। ଏହା ଚାରିପାର୍ଶ୍ୱରେ ବହୁତ ସୁଦୂର। ସମ୍ବଲପୁରରେ ଏହା ଏକ ପ୍ରସିଦ୍ଧ ସ୍ଥାନ। ଏହି ସ୍ଥାନରେ ପ୍ରତିଦିନ ପାଣି ଦ୍ୱାରା ବହୁ ବିଦ୍ୟୁତ ସଂରକ୍ଷଣ କରାଯାଏ। ଆପଣମାନେ ପ୍ରାୟତଃ ଯେଉଁ ଇଲେକ୍ଟ୍ରିକ୍ ସଞ୍ଚୟ କରୁଛନ୍ତି, ଏହା ଏଇଠାରୁ ହିଁ ଆସିଥାଏ। ତାପରେ ଦେଖିବା କପିଳାସ। ଏହି କପିଳାସର ବିଶେଷ ମହତ୍ତ୍ୱ ହେଉଛି ଯେ ଏହା 1352 ପାହାଚ ବିଶିଷ୍ଟ ଏବଂ ଶୁଣିବାକୁ ମିଳେ ଏହାର ଉପର ଯେଉଁ ପାହାଡ଼ ଅଛି, ଏଠାରେ ମଧ୍ୟ ଏବେ ତପିମାନେ ମିଳନ୍ତି। କେନ୍ଦ୍ରାପଡ଼ାର ଏହି ଅଭୟାରଣ୍ୟ କୁମ୍ଭୀରମାନଙ୍କ ପାଇଁ ବେଶ ପ୍ରସିଦ୍ଧ ଲାଭ କରିଛି। ତ ଏଠାରେ ବହୁ ପ୍ରକାର କୁମ୍ଭୀର ପ୍ରଜାତି ଦେଖିବାକୁ ମିଳୁଛି। କୋରାପୁଟର ଏ ହନୁମାନ ମନ୍ଦିର ବହୁ ବିରଳ। ଏହା ଏପରି ଲାଗେ ଯେପରି ସାକ୍ଷାତ ଭଗବାନ ଏଠାରେ ବିରାଜମାନ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏହା ବହୁ ବଡ଼ ହନୁମାନ ମନ୍ଦିରଟେ ଅଟେ। ଏ ରାସ୍ତାଟି ହେଉଛି ପୁରୀ ଏବଂ କୋଣାର୍କକୁ ଯୋଡ଼ୁଥିବା ରାସ୍ତା। ଏ ରାସ୍ତା ସମୁଦ୍ର ତଟରେ ଏପରି ବିସ୍ତୃତ ଭାବରେ ଲମ୍ବା ହେଇଛି, ଏହାକୁ ଦେଖିଲେ ବେଶ ଶାନ୍ତି ଲାଗେ ଏବଂ ବହୁ ପର୍ଯ୍ୟଟକ ଏହି ରାସ୍ତାରେ ଯିବା ପାଇଁ ପସନ୍ଦ କରନ୍ତି। ଦେଖିବାକୁ ମିଳେ ଏସିଆ ମହାଦେଶରେ ପ୍ରାୟ ବ୍ରହ୍ମପୁରରେ ଯେଉଁ ଏହି ବିରଳ ଶିବ ମୂର୍ତ୍ତି ରହିଛି, ଏହା ସବୁଠୁ ବଡ଼ ଶିବ ମୂର୍ତ୍ତି ବୋଲି ଆଶା କରାଯାଏ। ଏ ହେଉଛି କଟକର ବାରବାଟୀ ଦୁର୍ଗ। ଏଠାରେ ବହୁ ରାଜା ରାଜୁଡ଼ାଙ୍କର ଶାସନ ଚାଲିଲା ବେଳେ ଏହି ଦୁର୍ଗର ନିର୍ମାଣ ହୋଇଛି। ଏହା କଟକରେ ଅବସ୍ଥିତ ଅଟେ। ହୀରାକୁଦ ଡ୍ୟାମକୁ ଯଦି ଆପଣ କେବେ ଯାଆନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏହି ଗେଟ୍ର ସାମ୍ନା କରିବାକୁ ପଡ଼ିବ। ଏହା ହେଉଛି ହୀରାକୁଦ ଡ୍ୟାମର ଗେଟ୍ ଅଟେ। ଆପଣ ଯଦି ଝରଣା ଦେଖିଛନ୍ତି, ତେବେ ନୃସିଂହନାଥ ଝରଣାକୁ କେବେ ଆପଣ ଯାଇନଥିବେ। ଏହି ଝରଣାର ମହାତ୍ମ୍ୟ ହେଉଛି ଏହା ଏପରି ଲାଗେ ଯେ ସବୁଜ ବନ ପରି ଲାଗେ। ଶଙ୍ଖକ୍ଷେତ୍ର ପୁରୀରେ ଏହି ଯେଉଁ ବେଳାଭୂମି ଦେଖୁଛନ୍ତି ଆପଣ, ଏ ବେଳାଭୂମି ହେଉଛି ପୁରୀ ବେଳାଭୂମି। ଏହାର ମହାତ୍ମ୍ୟ ଅନେକ ଅଟେ। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକ ବହୁ ଦୂର ଦୂରରୁ ଆସନ୍ତି। ତାପରେ ବିଶ୍ୱ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର, ବାବା ଶିବଙ୍କର ଆରାଧନା ପୀଠ ଅଟେ ଇଏ। Largest village in the Asia, ଏହାର ଅର୍ଥ ହେଉଛି ଏସିଆର ସବୁଠୁ ବଡ଼ ଗାଁ ଅଟେ ଏହି ଯେଉଁ ଗାଁଟି, ତାହାକୁ ଆପଣମାନଙ୍କୁ ମୁଁ ଦେଖାଉଛି, ଭୁବନ ଗାଁଟି। ହନୁମାନ ମନ୍ଦିର ଏକ ଚମତ୍କାର ହନୁମାନ ମନ୍ଦିର, ଯାହା ଲାଗେ ତାର ଚୂଡ଼ା ଆକାଶକୁ ଛୁଇଁ ଯାଉଛି, ଏପରି ଲାଗେ ଏ ହନୁମାନ ମନ୍ଦିର। ଚିଲିକାର ଏକ ପ୍ରସିଦ୍ଧ ମନ୍ଦିର ହେଉଛି କାଳିଜାଇ। ଆପଣ ତ ଚିଲିକାକୁ ଜାଣିଥିବେ ପକ୍ଷୀ ବିହାର ହିସାବରେ। ଏ କାଳିଜାଇ ହେଉଛି ଏହାର ଅନ୍ୟତମ ଏକ ଦୃଶ୍ୟ। ତାପରେ ଦେଖିବା, ତାପରେ ଆସନ୍ତୁ ଦେଖିବା ଚଣ୍ଡିପୁର। ଚଣ୍ଡିପୁରର ଏଇ ଯେଉଁ ସି ବିଚ୍ଟି ବହୁ ପୁରାତନ ଏବଂ ଏହା ବହୁ ବିମୁଗ୍ଧକର ସି ବିଚ୍ ଅଟେ। ଆପଣ ଯଦି ବାଲେଶ୍ୱରର ଜିଲ୍ଲାର ପିଲା ହେଇଥିବେ, ତେବେ ତ ୟାକୁ ଆପଣ ଭଲ ଭାବରେ ଜାଣିଥିବେ, ଦେଖିଥିବେ ଏବଂ ଚିହ୍ନିଥିବେ। ଏ ହେଉଛି ଆମର ପ୍ରିୟ ସୁବର୍ଣ୍ଣରେଖା, ଯେଉଁଥିରେ ବିଶାଳ ଜଳରାଶି ସହ ପରିପୂର୍ଣ୍ଣ ଅଟେ। ତାପରେ ଦେଖିବା ଆମେ କୋରାପୁଟର ଏହି ଗୁପ୍ତେଶ୍ୱର ମନ୍ଦିର ହେଉଛି ବହୁ ପୁରାତନ ଏବଂ ବାବା ଶିବଙ୍କର ଆରାଧ୍ୟ ପୀଠ ରୂପେ ବେଶ ପରିଚିତ। ତାପରେ ଆସନ୍ତୁ ଆମର ପ୍ରିୟ ନନ୍ଦନକାନନ ପାର୍କକୁ ଯିବା, ଯେଉଁଥିରେ ଦେଖିବା ବହୁତ ବାଘ, ଭାଲୁ, ଏପରି ବହୁତ ପଶୁପକ୍ଷୀ ମଧ୍ୟ ସେଥିରେ ରହିଛି। ଏହା ବିଶେଷତ୍ୱ ହେଉଛି ଏହା ବଡ଼ ଜୁ ଅଟେ। ଚିଲିକା ଆପଣମାନେ ତ ସମସ୍ତେ ଦେଖିଥିବେ ଚିଲିକା, ତଥାପି ମୁଁ କହିବାରେ ଜଣାଉଛି ଯେ ଚିଲିକା ଏପରି ଏକ ପର୍ଯ୍ୟଟନସ୍ଥଳୀ ଯାହା ଥରେ ଦେଖିଲେ ଆପଣ ଆଉ ଥରେ ଯିବା ପାଇଁ ଇଚ୍ଛା କରେ। ତାପରେ ଦେଖିବା ଦାରିଙ୍ଗବାଡ଼ି। ଏଇ ଯେଉଁ ଦାରିଙ୍ଗବାଡ଼ି କହୁଛି, ଏଥିରେ ଆପଣ ଥରେ ଗଲେ ମଧ୍ୟ ବିମୁଗ୍ଧକର ହେଇଯିବେ ଏବଂ ଆଉ ଆସିବା ପାଇଁ ଜମାରୁ ଇଚ୍ଛା କରିବେନି। ତାପରେ ଆମେ ଯିବା, ଏ ହେଉଛି ବ୍ରହ୍ମପୁରର ଶିବ ଭୈରବ ମନ୍ଦିର। କାହିଁ ଅନାଦି କାଳରୁ ଏହା ସୃଷ୍ଟି ହେଇଛି ଏବଂ ବେଶ ପ୍ରସିଦ୍ଧ ଭୈରବ ମନ୍ଦିର ଭାବରେ ଏହା ଓଡ଼ିଶାରେ ପରିଚିତ। ଗଞ୍ଜାମର ଗୋପାଳପୁର ବିଚ୍ କଥା ତ ଆପଣ ଶୁଣିଥିବେ। ତା ମଧ୍ୟରେ ମୁଁ କହୁଛି ଯେ ଆମେ କହିଲେ ଅତୃପ୍ତି ହେବନି ଯେ ଗୋଆ ବିଚ୍ ଏବଂ ଗଞ୍ଜାମ ବିଚ୍ରେ କୌଣସି ଅନ୍ତର ଅଛି। ତା ଏହି ସ୍ଥାନଟି ହେଉଛି କୋରାପୁଟର ଡୁଡୁମା ଅଞ୍ଚଳ। ଏ ଅଞ୍ଚଳକୁ ଥରେ ଗଲେ ଆପଣ ଲାଗିବ ଯେପରି ଆପଣ ଫିଲ୍ମ ସୁଟିଂ କରିବା ପାଇଁ ଯାଇଛନ୍ତି, ଜମାରୁ ଆସିବା ପାଇଁ ଇଚ୍ଛା ହେବ। ଏ ହେଉଛି ପ୍ରାଚୀନ ଉଦୟଗିରି। ଏ ଉଦୟଗିରିର କୀର୍ତ୍ତି ଅନେକ ଏବଂ ଗାରିମା ଯୁକ୍ତ। ଆସନ୍ତୁ ଦେଖିବା। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆପଣଙ୍କର ସେଇ ଭଲ ପାଇବା ଅର୍ଥାତ୍ ଲାଇକ୍ ଆମକୁ ଦିଅନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବର ନିଶ୍ଚିତ ହୁଅନ୍ତୁ।